ଗୋଟେ ପରିତ୍ୟକ୍ତ ପୋଖରୀ ଅଛି। ସେଇ ପୋଖରୀ ଠିକ୍ ଭାବରେ ଦେଖେଇ ପାରୁ ହଦ ହୋଇ ପଡ଼ି ରୁହେ। ପଳେଇଯିବେ। ଶହ ଶହ ଆହୁରି ପ୍ରାୟ 100 ଖଣ୍ଡେ ସେଥିରେ ପକ୍ଷୀମାନେ ଆସି ରୁହନ୍ତି। ଦେଖନ୍ତୁ ଆକାଶରେ ବର୍ତ୍ତମାନ ମୁଁ ଆସିଲି କାହିଁକି ସେମାନେ ଉଡ଼ିଗଲେ। ମାନେ ଏଇ ଦେଖନ୍ତୁ ଆକାଶରେ ମୁଁ ଦେଖାଉଛି ଏଇ ଯେ ଯାଉଛନ୍ତି ସେମାନେ ଶହ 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 ଶହ। ତାକୁ ଆମ ଏପଟରେ ଗେଡ଼ି ହଂସ ବୋଲି କହୁଛନ୍ତି। ବହୁତ ଶିକାରୀମାନେ ଆସିଲେଣି। ବହୁତ ଫାସ ବସିବା ଲୋକ ବି ଆସିଲେଣି। ଆହୁରି ଅଛନ୍ତି ସେମାନେ ସେମାନେ ଧରିବା ଡରୁନାହାନ୍ତି। ପାଇଁ ଚେଷ୍ଟା କରନ୍ତି। ଆହୁରି ବସିଥିଲେ ଶହେରୁ ବେଶୀ ଏଇ ଦେଖନ୍ତୁ ଶହ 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 ଖସିବା ଆରମ୍ଭ କରୁଛନ୍ତି। ଏଇ ହ୍ରଦ ପୋଖରୀ ଏଇଟା ଖାଲି ହ୍ରଦ ହେଇଛି କିନ୍ତୁ ଏଇଟା ବିଲ ନୁହେଁ। ଦୁସୁଟି ପାଇଁ ସେମାନେ ଆସୁନାହାନ୍ତି। ଶହ ଶହ ଖସିକି ବସିଲେ ସେମାନେ ଏଇଠି ରୁହନ୍ତି। ମୁଁ କାହାରିକୁ ମାରିବାକୁ ଦିଏ ନାହିଁ। ମୁଁ ଟିକେ ପଶୁ ପକ୍ଷୀ କରି ଲୋକ ତେଣୁ ମାଂସ ଆଗରୁ ଖାଉଥିଲି ଏବେ ଖାଏ ନାହିଁ କାରଣ ମୋର ଚରିତ୍ର ଅଛି ନାହିଁ। ଦେଖନ୍ତୁ କେତେ ଉଡ଼ୁଛନ୍ତି ଆକାଶରେ। ମୁଁ ଅଛି ପାଇଁ ସେମାନେ ଏଇ ପୋଖରୀରେ ବସି ପାରୁନାହାନ୍ତି। ଆଉ ଆପଣମାନେ ଯଦି ପକ୍ଷୀ ପଶୁ ପ୍ରିୟ ହୋଇଥିବେ ତାହେଲେ କମେଣ୍ଟ କରି ମୋତେ ଜଣାଇବେ। ଖସିଲେ ବସିବା ପାଇଁ ଆହୁରି ଆସିବେ ପୁଣି ଆସିବେ। ଖାଲି ଉଡ଼ି ହେଉଛନ୍ତି ଆକାଶରେ। ମୁଁ ଅଛି ପାଇଁକି ସେମାନେ ବସି ପାରୁନାହାନ୍ତି। ସାରି ଧରି ବସିଛନ୍ତି। ଜୁମ୍ କରି ଟିକେ ଦେଖେଇ ପାରୁନି ମୋ ପୁରୁଣା ମୋବାଇଲ ଧରି ବସିଛନ୍ତି। କହିଲି ଆହୁରି ଖସିବେ ସେମାନେ ଅଳ୍ପ ଅଳ୍ପ ଏକାଥରେ ବସିନାହାନ୍ତି। ଏଇଟା ଛାଇ ଗୁଡ଼ା ଉଡ଼ିକି ଯାଉଛି ଦେଖିପାରୁଥିବେ। ବସିଲେ ଆସିକି ବସିଲେ ପ୍ରାୟ 40% ବସି ସାରିଲେଣି। ଆସିଲେ ପୁଣି ଗୋଟେ ଝାঁକ ଆସିଲେ କିଛିଟା ବସିଲେ। ଦେଖନ୍ତୁ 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 ଏ କିଛି ପୁଣି ଓହ୍ଲେଇଲେ ବଡ଼ ଭିତରେ ଅଛି ତ ପୁଣି ତା କଭର୍ କରିବାକୁ ମୁଁ ଦେଖେଇ ପାରୁନାହିଁ। ଆହୁରି ଅଛନ୍ତି 100-200 ଖଣ୍ଡ ଅଛନ୍ତି। ସେ ପୁଣି ବସିବେ। ଏଇ ପୁଣି ଓହ୍ଲାଉଛନ୍ତି ଏ ଦେଖନ୍ତୁ ପୁଣି କିଛି ଆଉ 50-20 ପର୍ଯ୍ୟନ୍ତ ଅଛନ୍ତି। ସେମାନେ ବସିଯିବେ। 50-20ରୁ କିଛିଟା ବେଶୀ ହେବେ। ଏକାଥରେ ଉଡ଼ିଯାଆନ୍ତି କିନ୍ତୁ ଏକାଥରେ ବସନ୍ତି ନାହିଁ। ଦେଖନ୍ତୁ ଏଇ ଓହ୍ଲେଇଲେ ଦେଖନ୍ତୁ ଓହ୍ଲାଉଛନ୍ତି ସମସ୍ତେ ବସିଗଲେ। ଦେଖିପାରୁଥିବେ ମୁଁ ଜୁମ୍ କରିକି ଟିକେ ଦେହ ହଲେଇ ପାରୁନାହିଁ। ଦେହ ହଲେଇଲେ ସେମାନେ ଉପରକୁ ପଳେଇଯିବେ। ନହେଲେ ଆପଣଙ୍କୁ ଜୁମ୍ କରିକି ଦେଖେଇ ପାରିଥାନ୍ତି। ଜୁମ୍ ଟିକେ କରିକି ଦେଖାଉଛି। ଦେଖନ୍ତୁ ଶୁଦ୍ଧ ଏଗୁଡ଼ାକ ପକ୍ଷୀ ଆଜ୍ଞା। ହଉ ନମସ୍କାର। ବହୁତ ଲମ୍ବା ଭିଡ଼ିଓ ହେଇଗଲା। ଦେଖନ୍ତୁ ଶୁଦ୍ଧ ପକ୍ଷୀ ହଜାର ହଜାର